ଆଜି ଗୋଟେ ଛୋଟ ଭୁଲ ପାଇଁ ମୋ ପୁଅର ମୁଣ୍ଡ ଫାଟି ଯାଇଥାନ୍ତା। ନମସ୍କାର ସାଙ୍ଗମାନେ, ଭିଲେଜ ଲାଇଫ୍ ସିରିଜର ଆଜି ହେଉଛି ଡେ 6। ଆଜିର ଭିଡ଼ିଓଟି କେବଳ ମୋ ପୁଅ ପାଇଁ। ଗତ ରାତି ପ୍ରାୟ 2ଟା ବେଳେ ହଠାତ୍ ମୋ ନିଦ ଭାଙ୍ଗିଯାଏ ଆଉ ମୁଁ ଅଣ୍ଡାଳି ଦେଖେ ତ ମୋ ପୁଅ ମୋ ସାଇଡ଼ରେ ନାହିଁ। ଅଚାନକ ମୁଁ ଡରିଯାଏ। ମୋ ପୁଅ ଗଲା କୁଆଡ଼େ? ଧଡ଼ପଡ଼ ହୋଇ ଉଠିକି ଦେଖେ ତ ପୁଅ ଶୋଇଛି ମୁଣ୍ଡ ବାଟେ। ମୋ ପୁଅ 4 ମାସ ପୁରି 5 ମାସ ହେବାକୁ ଯାଉଛି। ମୁଁ ଭୁଲି ଯାଇଛି ଯେ ସେ ଏତେ ବଡ଼ ହେଲାଣି ଯେ ଏପଟ ସେପଟ ମୁଭମେଣ୍ଟ କରୁଛି। ଯେତେବେଳେ ତାର ନିଦ ଭାଙ୍ଗୁଛି, ଗୋଡ଼ କଚାଡ଼ି କଚାଡ଼ି ବିଛଣାର ଉପର ଆଡ଼େ ନହେଲେ କେବେ ତଳ ଆଡ଼େ ଚାଲି ଯାଉଛି। କେତେବେଳେ କୁଆଡ଼େ ଯାଉଛି, ଜାଣି ହଉନି। ତାର ନିଦ ଭାଙ୍ଗିଲେ ବି ସେ ହଠାତ୍ କାନ୍ଦେନି, ସେଥିପାଇଁ ମୁଁ ଜାଣିପାରିଲିନି। ତା ଚାରିଆଡ଼େ ତକିଆ, କନ୍ଥା ଯାହା ପାରେ ରଖିଦିଏ। କାଲି ବି ସେମିତି ରଖିଥିଲି, କିନ୍ତୁ ମୁଣ୍ଡ ବାଟେ ଫାଙ୍କା ଥିଲା। ସେଥିପାଇଁ ସେ ଗୋଡ଼ରେ ଠେସ ନେଇ ଉପର ଆଡ଼େ ଉଠିଯାଇ ପୁଣି ବାଁ ଆଡ଼େ ହେଇକି ଶୋଇପଡ଼ିଛି। ଆଉ ଦୁଇଥର ଯଦି ଉପରକୁ ଉଠିଥାନ୍ତା, ତେବେ ନିହାତି ତଳେ ପଡ଼ିଯାଇଥାନ୍ତା ଆଉ ତା ମୁଣ୍ଡ ଫାଟିଥାନ୍ତା ନା କ'ଣ ହେଇଥାନ୍ତା କିଏ ଜାଣେ। ଆପଣମାନଙ୍କର ଯଦି କାହାର ମୋ ଭଳି ଛୋଟ ଛୁଆ ଅଛି, ଟିକେ ସାବଧାନରେ ରଖନ୍ତୁ, ନହେଲେ ମୋ ଭଳି ରାତି ଅଧରେ ମିନି ହାର୍ଟ ଆଟାକର ଶିକାର ହୋଇଯିବେ। ମୋ ପୁଅ ପାଇଁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।